ଚାଲନ୍ତୁ ଆଜି ଏକ ଏମିତି କାହାଣୀ ଭିତରକୁ ଯିବା ଯାହାର ଆରମ୍ଭ ଗୋଟିଏ ବର୍ଷା ରାତିରୁ ହୋଇଥିଲା। ଏମିତି ଏକ ରାତି ଯାହା କେବଳ ଥଣ୍ଡା କିମ୍ବା ଅନ୍ଧାର ନଥିଲା, ବରଂ ଏକ ନୂଆ ଅନୁଭବ ନେଇକି ଆସିଥିଲା। କାରଣ ସତ କହିବାକୁ ଗଲେ ସେ ରାତିରେ ଖାଲି ବର୍ଷା ହେଉନଥିଲା, ସେଠି ପ୍ରେମ ଆରମ୍ଭ ହେଉଥିଲା। ହଁ, ତେବେ କାହାଣୀର ଆରମ୍ଭ ସେଇ ବର୍ଷା ରାତିରୁ, ଯେଉଁଠି ଝଡ଼ର ପ୍ରବଳ ଶବ୍ଦ ଭିତରେ ଗୋଟେ ନୂଆ କାହାଣୀ ଅପେକ୍ଷା କରି ରହିଥିଲା। ସେ ରାତି ଆଖି ବୁଜିଲେ ବି କେବଳ ସେ ବର୍ଷାର ଶବ୍ଦ ହିଁ ଶୁଭୁଥିଲା। ବର୍ଷା ମାନେ ଏତେ ଜୋରରେ ହେଉଥିଲା, ଲାଗୁଥିଲା ଯେମିତି ପୁରା ଆକାଶଟା ହିଁ ତଳକୁ ଖସି ଆସିବ। ଆଉ ସେଇ ବର୍ଷାରେ ସବୁକିଛି ଠପ୍ ହୋଇଯାଇଥିଲା। ରାସ୍ତାଘାଟ ପୁରା ଶୂନଶାନ ଲାଗୁଥିଲା, ସତେ ଯେମିତି ପୁରା ସହରଟା ନିଜେ ବି ଏ ବର୍ଷାରେ କୋଉଠି ନା କୋଉଠି ଅଟକି ଯାଇଛି। ଆଉ ମୁଁ ଆମନ ସେଇ ବର୍ଷାରେ ପୁରାପୁରି ଭିଜି ସାରିଥିଲି। ବାସ୍ ଘରକୁ କେମିତି ଫେରିବି ସେଇ ଗୋଟିଏ ଚିନ୍ତା। ଥଣ୍ଡା ପବନ ଆଉ ବର୍ଷାର ଟୋପାଗୁଡ଼ାକ ଦେହରେ ଯେମିତି କଣ୍ଟା ଭଳି ଫୋଡ଼ି ହେଇଯାଉଥିଲା। ଆଉ ଠିକ୍ ସେତିକିବେଳେ ମୋ ଆଖି ପଡ଼ିଲା ଗୋଟେ ଅଧା ତିଆରି ବିଲ୍ଡିଂ ଉପରେ। ହଁ, ବୋଧହୁଏ ସେହି ବର୍ଷାରୁ ବଞ୍ଚିବା ପାଇଁ ସେଇଟା ହିଁ ଏକମାତ୍ର ଜାଗା ଥିଲା। ଭିତରକୁ ଯିବା ପରେ ବାହାରର ସେଇ ଝଡ଼ର ଶବ୍ଦଟା ଟିକେ ଧିମା ପଡ଼ିଗଲା। କେବଳ ବର୍ଷାର ଗୋଟେ ପ୍ରତିଧ୍ୱନି, ଆଉ ଚାରିପଟେ ଏକଦମ ନୀରବତା। ଆଉ ସେଇ ନୀରବତା ଭିତରେ ହିଁ ଆସିଲା ସେଇ ମୁହୂର୍ତ୍ତ, ଗୋଟେ ହଠାତ୍ ସାକ୍ଷାତ। ଯେତେବେଳେ ଗୋଟେ ବିଜୁଳିର ଚମକରେ ସବୁ କିଛି ବଦଳିଗଲା। ହଠାତ୍ କେହି ଜଣେ ଦୌଡ଼ି ଆସି ସେଇ ବିଲ୍ଡିଂ ଭିତରକୁ ପଶି ଆସିଲା। ମୋର ସେଇ ଶାନ୍ତ ଏକୁଟିଆ ନୀରବତା ଗୋଟିଏ ମୁହୂର୍ତ୍ତରେ ଭାଙ୍ଗିଗଲା। ତା ମୁହଁରେ ବର୍ଷାର ପାଣି, ଓଦା ଛୁଟି, ଆଉ ତା ଆଖିରେ ଏମିତି କିଛି ଗୋଟେ ଥିଲା, ଗୋଟେ ଅଜଣା ଆକର୍ଷଣ, ଯାହା ମୋତେ ସେଇଠି ସ୍ଥିର କରିଦେଲା। ଆଉ ଠିକ୍ ସେଇ ସମୟରେ ଆକାଶରେ ଜୋରରେ ଗୋଟେ ବିଜୁଳି ଚମକିଲା। ଆଉ ସେ ଆଲୁଆରେ ଆମ ଦୁହିଁଙ୍କ ଆଖି ମିଶିଗଲା। ମୋର ମନେ ହୁଏ, ହଁ, ଆଗାମୀ ସପ୍ତାହରେ ସହର ବାହାରକୁ ଯିବାର ଗୋଟେ ଯୋଜନା କରିବା ଉଚିତ, କାରଣ ଏବେ ପାଗ ବହୁତ ଭଲ ଅଛି। ସେହି ମୁହୂର୍ତ୍ତରେ ଲାଗିଲା ଯେମିତି ସବୁକିଛି ଅଟକି ଯାଇଛି। ହଁ, ଏଇଟା ଆମର ପ୍ରଥମ ଦେଖା ଥିଲା, କିନ୍ତୁ କାହିଁକି କେଜାଣି ଅନୁଭବଟା ଜମା ବି ଅଜଣା ଲାଗୁନଥିଲା। ଏବେ ସେଇ ନୀରବତା ଭାଙ୍ଗିବାର ସମୟ ଥିଲା। ବର୍ଷାର ଟପ୍ ଟପ୍ ଶବ୍ଦ ଭିତରେ ଯେତେବେଳେ ଦୁଇଟି ଶବ୍ଦ ଏକ ସମ୍ପର୍କ ଯୋଡ଼ିବାକୁ ଯାଉଥିଲା। ମୁଁ ସାହସ କରି ବହୁତ ଧୀର ସ୍ୱରରେ କହିଲି, ଲାଗୁନି ବର୍ଷା ଆଜି ଛାଡ଼ିବ ବୋଲି। ସେ ମୋ ଆଡ଼କୁ ଚାହିଁ ଗୋଟେ ହାଲକା ହସ ଦେଇ କହିଲା, ହଁ, କିନ୍ତୁ କ'ଣ ଜଣା, ବୋଧହୁଏ ବର୍ଷା କାହାକୁ ଭେଟେଇବା ପାଇଁ ହିଁ ଆସିଛି। ବାସ୍ ସେଇଠୁ ଆରମ୍ଭ ହେଲା କଥାବାର୍ତ୍ତା। ଧୀରେ ଧୀରେ ଆମେ ନିଜ ନାଁ, ସ୍ୱପ୍ନ, ଜୀବନ ବିଷୟରେ କଥା ହେଲୁ। କେଇଟା ମିନିଟ୍ର କଥାବାର୍ତ୍ତା, କିନ୍ତୁ ଲାଗୁଥିଲା ଯେମିତି ଆମେ କେତେ ବର୍ଷରୁ ପରସ୍ପରକୁ ଚିହ୍ନିଛୁ। ଆଉ ସେତେବେଳେ ମୁଁ ପୁରାପୁରି ବୁଝିସାରିଥିଲି, ଏଇଟା ଖାଲି ଗୋଟେ ସାକ୍ଷାତ ନଥିଲା, ଏଇଟା ଥିଲା ପ୍ରେମ। ହଁ, ପ୍ରଥମ ଦେଖାରେ ହେଉଥିବା ପ୍ରେମ। ଏବେ ଆସିଲା ଏକ ନୂଆ ଆରମ୍ଭର ସମୟ। ଯେତେବେଳେ ବର୍ଷା ତ ଛାଡ଼ିଗଲା, କିନ୍ତୁ ଆମ କାହାଣୀ ସେଇଠୁ ହିଁ ଆରମ୍ଭ ହେଲା। ଧୀରେ ଧୀରେ ବର୍ଷା କମିଗଲା, ବାହାରରେ ପରିବେଶ ଶାନ୍ତ ହୋଇଗଲା। କିନ୍ତୁ ଆମ ଦୁହିଁଙ୍କ ଭିତରେ ଯେଉଁ ଏକ ନୂଆ ଅନୁଭବର ଝଡ଼ ଆରମ୍ଭ ହୋଇଥିଲା, ତାହା ସେଇଠୁ ହିଁ ବଢ଼ିବାକୁ ଲାଗିଲା। ତେଣୁ ସେଇ ରାତି କେବଳ ଗୋଟେ ବର୍ଷା ରାତି ନଥିଲା, ସେଇ ରାତି ଦୁଇଟି ଜୀବନର ଏକାଠି ହେବାର ଆରମ୍ଭ ଥିଲା। କେବେ କେବେ ପ୍ରେମ ଏମିତି ହିଁ ଅଚାନକ ଆସିଥାଏ, ଆଉ ଆମ ଜୀବନର ସବୁ କିଛି ବଦଳାଇ ଦେଇଥାଏ, ନୁହେଁ କି?